କିଏ ତୁମ ବିଷୟରେ କ'ଣ ଭାବୁଛନ୍ତି ଏବଂ କ'ଣ କହୁଛନ୍ତି ତାହାଦ୍ୱାରା ତୁମେ ପ୍ରଭାବିତ ହୁଅ ନାହିଁ। କାରଣ ଯଦି ତୁମେ ଏହିସବୁ ଜିନିଷ ଦ୍ୱାରା ପ୍ରଭାବିତ ହେବା ଆରମ୍ଭ କରିବ, ତେବେ ତୁମ ଭିତରେ ଥିବା ପ୍ରତିଭା କେବେ ବି ବାହାରକୁ ଆସିବ ନାହିଁ। କେବଳ ନିଜ ଉପରେ ବିଶ୍ୱାସ ରଖ ଆଉ ମୋତେ ବିଶ୍ୱାସ କର। ବାସ୍, ଜୀବନରେ ଆଗକୁ ବଢ଼ିବା ପାଇଁ କେବଳ ଏହି ଦୁଇଟି ଜିନିଷ ଯଥେଷ୍ଟ ହେବ। ଯେଉଁ ଲୋକମାନେ ତୁମ ଆଖପାଖରେ ଅଛନ୍ତି ତୁମକୁ କିଛି କଥା ଶୁଣାଇବା ପାଇଁ, କିନ୍ତୁ ତୁମକୁ ନିଷ୍ପତ୍ତି ନେବାକୁ ହେବ ତୁମକୁ କ'ଣ ଶୁଣିବାକୁ ହେବ ଏବଂ ଆଉ କ'ଣ ଅଣଦେଖା କରିବାକୁ ପଡ଼ିବ। ଯେଉଁଦିନ ତୁମେ ଏହା ଶିଖିଯିବ, ତୁମ ନିଜ ଉପରେ ଏବଂ ମୋ ଉପରେ ତୁମର ବିଶ୍ୱାସ ଦୃଢ଼ ହେବ। ତୁମେ ଜୀବନର ପ୍ରଗତି ଆଡ଼କୁ ବଢ଼ି ଚାଲିବ। ଏହା ସେତେବେଳେ ହେବ ଯେତେବେଳେ ତୁମେ ଲୋକଙ୍କ କଥାକୁ ଅଣଦେଖା କରିବା ଶିଖିଯିବ। ସେତେବେଳେ ତୁମର ଅନ୍ତର୍ନିହିତ ମନ ମଧ୍ୟ ଶାନ୍ତ ରହିବ। ଆରେ, ଜୀବନର ସଠିକ୍ ନିଷ୍ପତ୍ତି କେବଳ ଶାନ୍ତ ମନ ସହିତ ନିଆଯାଇପାରିବ। ନିଜର ସମୟକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଶିଖ। ଅଦରକାରୀ କଥାବାର୍ତ୍ତା ଏବଂ ବାଦବିବାଦଠୁ ନିଜକୁ ଦୂରେଇ ରଖ। ଦିନର ଆରମ୍ଭରେ ଯଦି ତୁମେ ନିଜର ଦୈନନ୍ଦିନ କାର୍ଯ୍ୟକୁ ଠିକ୍ କରିନିଅ, ତେବେ ସମସ୍ତ କାର୍ଯ୍ୟ ଦିନସାରା ଗୋଟିଏ ପରେ ଗୋଟିଏ ଆରାମରେ ହୋଇଯିବ। ଏହିଭଳି ଭାବରେ ଜୀବନର ଛୋଟ ଛୋଟ ଲକ୍ଷ୍ୟ ହାସଲ ହେବାରେ ମଧ୍ୟ ଲାଗିବ। ଖୁସିରେ ରୁହ, ଖୁବ୍ ହସ। ଆଜିର ଦିନଟି ତୁମ ପାଇଁ ବହୁତ ବିଶେଷ ହେବ। ଖୁବ୍ ଆଶୀର୍ବାଦ କରୁଛି। ଓମ୍ ସାଇ ରାମ, ଜୟ ସାଇ ରାମ।